जो भाई जीवंतिया पर्वटी रही केन्द्रमंत्री वर्तमान जोग देते भौणी माने तांकु जीवंतिया पिंधाइबे जो देखिपे समस्ते बेस खुशी अच्छा पुष्प छिंची ता सहित पुष्पमाला स्वागत करछंती सहस्र मात्रा रे भौणी माने रही जो भाई जीवंतिया पर्व कार्यक्रम से केन्द्रमंत्री सामिल होती मलय भाई आम प्रतिनिधि अच्छा सेठार मलय आम देखिपु केन्द्रमंत्री को पाखरे पाई बेस खुशी अच्छा भौणी माने जो भाई जीवंतिया पर्व विशेष कर रही एथर केन्द्रमंत्री निजे सामिल होती ସମ୍ବଲପୁରର ଚିତ୍ର ଯୋଉଠି ଆପଣ ଦେଖୁଥିବେ ଯେ ଭଉଣୀ ଅଷ୍ଟମୀ ଦିନରେ ଉପାସ ତମାମ ନିଜ ଭାଇଙ୍କ ପାଇଁ ଶୁଭ ମନାସିବା ପାଇଁ ଉପାସ କରିଛନ୍ତି ବା ନିର୍ଗ୍ରହଣ କରିଛନ୍ତି ତ ଇଏ କହୁଛି ନା ଦେଖି ଚଷ୍ଟି ମଧ୍ୟରେ ମଧ୍ୟ ଇଏ ଗୋଟେ ଭାଇ ଦେଖିବା ପାଇଁ ଗୋଟେ ବଡ଼ ପରମ୍ପରା ସମ୍ବଲପୁରରୁ ଆପଣମାନେ ସିଧାସଳଖ ଲାଇଭ୍ ଦେଖିପାରୁଛନ୍ତି ଯେଉଁ ଭାଇ ଯେଉଁତିଆ ପର୍ବ ରହିଛି କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଛନ୍ତି ଭଉଣୀମାନେ ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଯେଉଁତିଆ ପିନ୍ଧାଇବେ ପ୍ରଦୀପ୍ତ ମହାପାତ୍ର ପ୍ରତିନିଧି ମଧ୍ୟ ସେଠାରେ ଅଛନ୍ତି ମଳୟ ଭାଇ ମଧ୍ୟ ପ୍ରତିନିଧି ସେଠାରେ ଅଛନ୍ତି ପ୍ରଦୀପ୍ତ ଦେଖିପାରୁଛୁ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ବର୍ତ୍ତମାନ ଯେଉଁ ଭାଇ ଯେଉଁତିଆ ପର୍ବ ରହିଛି କେନ୍ଦ୍ରମନ୍ତ୍ରୀ ସାମିଲ ହେବା ପରେ ତାଙ୍କୁ ଭଉଣୀମାନେ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେଉଁତିଆ ଯେଉଁ ପିନ୍ଧିବାର ପରମ୍ପରା ରହିଛି ତାକୁ ମଧ୍ୟ ପିନ୍ଧାଉଛନ୍ତି ସେ ଦାସଙ୍କ ଚିତ୍ର ଆମେ ଦେଖିପାରୁଛୁ ପ୍ରଦୀପ୍ତ ନିହାତି ଆପଣ ଯାହା ବର୍ତ୍ତମାନ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଯେଉଁ ଭଉଣୀମାନେ ଯେଉଁମାନେ ଆସିଛନ୍ତି ଆଜି ଭାଇ ଜାତୀୟ ପର୍ବରେ ସାମିଲ ହେବା ପାଇଁ ସେମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଯେଉଁଠି ଆପଣ ହେଉଛନ୍ତି ଏବଂ ଯାହା ପର୍ବର ମହାନ ପର୍ବର ସେହି ଆଧାରରେ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଅନେକ ସଂଖ୍ୟାରେ ଭାଇ ଜାତୀୟ ପର୍ବରେ ନିଜକୁ ସାମିଲ କରିବା ପାଇଁ ଏବଂ ଅନେକ ସଂଖ୍ୟାରେ ଯେଉଁ ମହିଳାମାନେ ବା ଭଉଣୀମାନେ ଏଠି ପହଞ୍ଚିଛନ୍ତି ସମ୍ବଲପୁରର ବିଭିନ୍ନ ଅଞ୍ଚଳରୁ ଆସିକି ପହଞ୍ଚିଛନ୍ତି ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରୁ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଯେଉଁ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କର ଏବଂ ଏଠି ଅନେକ ସଂଖ୍ୟାରେ ମହିଳା ମଧ୍ୟ ଏଠାକ ଯେଉଁ ଘର ମଧ୍ୟ ଉପସ୍ଥିତ ଅଛନ୍ତି ସେମାନେ ଯେଉଁ ପାଇଁ ଉତ୍ସାହର ସହିତ ଅପେକ୍ଷା କରିକି ରହିଛନ୍ତି ଏବଂ ଏହି ପର୍ବ ଯେତେବେଳେ ପାଳନ ହୁଏ ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କ ପାଇଁ ଗୋଟିଏ ନିଆର ଅନୁଭୂତି ରହିଥାଏ କାରଣ ଏହି ପର୍ବରେ ଭାଇ ଭଉଣୀମାନେ ପୁଣି ଥରେ ଗୋଟିଏ ହଁ ଭାଇ ଭଉଣୀଙ୍କ ମଧ୍ୟରେ ଯେମିତି ଆମେ ରାକ୍ଷୀ ବାନ୍ଧିକି ଭଉଣୀମାନଙ୍କୁ ଭଉଣୀମାନେ ଭାଇମାନଙ୍କର ଦୀର୍ଘାୟୁ କାମନା କରିଥାନ୍ତି ମଙ୍ଗଳ କାମନା କରିଥାନ୍ତି ଉତ୍ତରତର ଉନ୍ନତି କାମନା କରିଥାନ୍ତି ସେମିତି ଏହି ଭାଇ ଯେଉଁ ପର୍ବ ମଧ୍ୟ ପର୍ବରେ ମଧ୍ୟ ସମାନ ଢଙ୍ଗରେ ଜିଉଟିଆ ବାନ୍ଧିଥାନ୍ତି ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ଏବଂ जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।